ପୂର୍ବରୁ ମଧ୍ୟ ଆପଣ ଯଦି ଦେଖିବେ ତାହେଲେ ମାଧବୀଲତା ପରିବାରକୁ ଆଜି ପର୍ଯ୍ୟନ୍ତ ତାଙ୍କର କେହି ସୁଧି ହେଇନାହାନ୍ତି। ବର୍ତ୍ତମାନ କଥା ହେଉଛି ସେତେବେଳେ ମଧ୍ୟ ମାଧବୀଲତା କେସ୍ରେ ବ୍ରହ୍ମଗିରିର ସଞ୍ଜୟ ଦାସ ବର୍ମାଙ୍କ ନାଁରେ କେସ୍ ଆସିଥିଲା ଏବଂ ସେ ଆଜି ପର୍ଯ୍ୟନ୍ତ ପ୍ରଶାସନ ପୋଲିସ ମଧ୍ୟ ସେ କଥାକୁ ଏ ପର୍ଯ୍ୟନ୍ତ ତଦନ୍ତକୁ ଆଣିଲା ନାହିଁ। ଆମେ ଏବେ ମଧ୍ୟ ଦାବି କରୁଛୁ ଯେହେତୁ ତାଙ୍କ ପରିବାର ଲୋକ ଏବଂ ତାଙ୍କ ପତ୍ନୀ ସଞ୍ଜୟ କୁମାର ଦାସ ବର୍ମାଙ୍କ ଉପରେ ନାଁରେ ଆରୋପ ଆଣିଛନ୍ତି, ପ୍ରଥମେ ତଦନ୍ତ ପରିସରକୁ ସଞ୍ଜୟ ଦାସ ବର୍ମା ଆସିବା ଦରକାର ଏବଂ ତଦନ୍ତ ହେଲା ପରେ ଜଣାପଡ଼ିବ ଯେ ପ୍ରକୃତରେ ସଞ୍ଜୟ ଦାସ ବର୍ମା ସେଥିରେ ଅଛନ୍ତି ନା। ଖାଲି ମିଛରେ ପ୍ରେସ୍ ମିଟ୍ ଡାକି କିଛି ଆଲୋଚନା କରିଦେଇକି ଲୋକଙ୍କୁ ସଫେଇ ଦେଇଦେଲେ ଏଥିରୁ ସ୍ପଷ୍ଟ ହେବନି, କାହିଁକିନା ବିଗତ ଦିନରେ ଆମେ ଦେଖିଛୁ ଆଜି ମଧ୍ୟ ମାଧବୀଲତା ପରିବାର ଆଜି ମଧ୍ୟ ନ୍ୟାୟ ପାଇଁ ତାଙ୍କ ପରିବାର କେହି ମଧ୍ୟ ସୁଧି ହେଇନାହାନ୍ତି ରହିଛନ୍ତି।